ତ ହ୍ୟାଲୋ ଗାଇଜ୍ ମୋ ଓଡ଼ିଆ ସିରିଏଲ୍ ଲଭର୍ସ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଉ ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ କି ଶାନ୍ତି ପୂଜା ସମୟରେ ଯେତେବେଳେ ଚିକି ମାଧବୀ ଆଣ୍ଟିଙ୍କଠୁ ପୂଜା ଥାଳି ଛଡ଼େଇବାକୁ ଚେଷ୍ଟା କରନ୍ତି ଦେନ୍ ମାଧବୀ ଆଣ୍ଟି ତାଙ୍କ ହାତରୁ ପୂଜା ଥାଳି ଛଡ଼େଇ ନିଅନ୍ତି ଆଉ ଚିକିକୁ କୁହନ୍ତି ମା ଦୁର୍ଗା ଏଇଟା ହେଉଛି ଶାନ୍ତି ପୂଜା ଘରର ଶାନ୍ତି ପାଇଁ ଏ ପୂଜା ରଖାଯାଏ ଅଶାନ୍ତ କରୁଥିବା ଲୋକମାନଙ୍କ ପାଇଁ ନୁହଁ ବୁଝିଲ ଦେଖନ୍ତୁ ଦୁର୍ଗା ମ୍ୟାଡ଼ାମ୍ ଆମ ଘର ପୂଜାରେ ମୁଣ୍ଡ ପୂରାଇବାକୁ ଚେଷ୍ଟା କରନ୍ତୁ ନାହିଁ ଆଉ ମା ନାହାନ୍ତି ବୋଲି ଭାବନି ତମ ମନକୁ ଯାହା ଆସିବ ତମେ ସେଇଆ କରିବ ଏଇଟା ଆମ ଘରର ପୂଜା ମାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କର ଗୋଟିଏ ବୋଲି ବୋହୂ ସମ୍ଭାଳିକି ରଖିଛି ବୁଝିପାରିଲ ଦେନ୍ ସୁଗନ୍ଧା ଆଣ୍ଟି କହିବେ ମାଧବୀ କ'ଣ କହୁଛ ତମେ ଦେନ୍ ମାଧବୀ ଆଣ୍ଟି କହିବେ ଓ ହୋ ଆଚ୍ଛା ଆଚ୍ଛା ମୁଁ ତ ପୁରା ଭୁଲି ଯାଇଥିଲି ତମେ ବି ହଉଛ ଆଉ ଗୋଟେ ବୋହୂ ହେଲେ ଅପା ତମେ ତ ୟା ଚେହେରାରେ ପୁରା ଫସି ଯାଇଛ ନା କିନ୍ତୁ ମୁଁ ଜମା ଫସିବିନି ଆଉ ମୁଁ ମାଆଙ୍କୁ କଥା ଦେଇଛି ମରିକି ପଛେ ମାଟିରେ ମିଶିଯିବି ହେଲେ ପୋଡ଼ା ମୁହିଁକୁ ଏ ଘରେ ଜମା ସାମିଲ କରିବିନି ଜମା ବି ନୁହଁ ଦେନ୍ ସେ ଜାଗାରେ ରାମ ଆସି ପହଞ୍ଚନ୍ତି ଦେନ୍ ରାମ ରାଗିଯାଇ ମାଧବୀ ଆଣ୍ଟିକୁ କହିବେ ଖୁଡ଼ି ପୂଜା ପାଠକୁ ଆଟେଣ୍ଡ କରିବାର ସମସ୍ତଙ୍କର ଅଧିକାର ଅଛି ଦୁର୍ଗା ପ୍ଲିଜ୍ ତମେ ପୂଜା ଆଟେଣ୍ଡ କର ତମକୁ କେହି ବି ଅଟକେଇବେନି ଆସ ଦେନ୍ ମାଧବୀ ଆଣ୍ଟି ଚିକିକୁ ପୂଜା ଥାଳି ଥମେଇ ଦେଇ ଯାଇକି ବସନ୍ତି ଆଉ ରାମ ତାଙ୍କ ପାଇଁ ଆଉ ଚିକି ପାଇଁ ଦୁଇଟି ଆସନ ଆଣି ବିଛାନ୍ତି ଦେନ୍ ଜେଜେବାପା ବି କହିବେ ସେ ଠିକ୍ କହିଛି ପୂଜା ପାଠରେ କିଛି ଭେଦଭାବ କରିବା କଥା ନୁହେଁ ସମସ୍ତେ ମିଶିକି କରିବା କଥା ଆଉ ତମେ ଦୁଇ ଜଣ ପୂଜାରେ ଧ୍ୟାନ ଦିଅ ଆଉ ତମ ମାଆଙ୍କର ଉଦ୍ଦେଶ୍ୟ ଆଉ କାମରେ ଧ୍ୟାନ ଦେବା କିଛି ଦରକାର ନାହିଁ ଦେନ୍ ଭାଇନା କହିବେ ଏବେ ସମସ୍ତେ ହାତ ଯୋଡ଼ି ଦିଅନ୍ତୁ ଆଉ ଏହା କହିସାରିଲା ପରେ ସମସ୍ତେ ନିଜ ଆଖି ବନ୍ଦ କରି ହାତ ଯୋଡ଼ି ବସିଥିବେ ଦେନ୍ ଚିକି ରାମକୁ କହିବେ ଆଉ 5 ମିନିଟ୍ ଭିତରେ ବାହାରି ଯିବା ଦେନ୍ ରାମ ଏହା କଥା ଶୁଣି ମୁଣ୍ଡ ହଲେଇ ବସିବେ ଠିକ୍ ସେହି ସମୟରେ ରୁହି ଗୋଟେ ଝୁଣା ଆଣି ସମସ୍ତଙ୍କ ପ୍ରସାଦ ଥାଳିରେ ରଖିଦେବ ଦେନ୍ ଭାଇନା କହିବେ ଏବେ ସମସ୍ତେ ଆହୁତି ଦିଅନ୍ତୁ ଠିକ୍ ଆହୁତି ଦେବା ସମୟରେ ଆହୁତି ଦେଇ ସାରିଲା ପରେ ବହୁତ ସାରା ଧୂଆଁ ହେବାକୁ ଲାଗେ ଦେନ୍ ସେଠାରେ ଅଧିକା ଧୂଆଁ ହୋଇସାରିଲା ପରେ ଜେଜେବାପା ନିଧି ସୁଗନ୍ଧା ଆଣ୍ଟି ମାଧବୀ ଆଣ୍ଟି ରତନ ଚାଚା ସମସ୍ତେ ଜୋରେ ଜୋରେ ଖାସିବାକୁ ଲାଗନ୍ତି ରାମ ମଧ୍ୟ ଖାସନ୍ତି ଠିକ୍ ସେହି ସମୟରେ ରୁହିର 2ଟି ଗୁଣ୍ଡା ଆସି ଚିକିକୁ କିଡ଼ନାପ୍ କରି ନେବାକୁ ଚେଷ୍ଟା କରନ୍ତି ଆଉ ସେ ନେଇ ବି ଯାଆନ୍ତି ତ ଦର୍ଶକ ବନ୍ଧୁ କ'ଣ ଲାଗୁଛି ଆପଣମାନଙ୍କୁ କ'ଣ ରୁହିକୁ ଚିକିର ସତ ଜଣାପଡ଼ିଗଲା କି ସେ ସେଥିପାଇଁ ରାମଙ୍କ ଠାରୁ ଚିକିକୁ ଅଲଗା କରିବାକୁ ଚେଷ୍ଟା କରୁଛି କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ମଧ୍ୟ କରିବେ ରହୁଛି ଜୟ ଜଗନ୍ନାଥ।